ବାଗରେ ଇଚ୍ଛା ନାହିଁ। ଘର ଲୋକ କହିବେ ଚାକିରି କର, କ'ଣ କରିବି ଚାକିରି କରିବି ମୁଁ, ବାଧ୍ୟରେ ଆସିବା କଥା। ଆଉ ଇଣ୍ଟରଭ୍ୟୁ ଗୁଡ଼ା ଯେଉଁ କଥା କହିବେ ନା, ମାନେ କ'ଣ ଭାବନ୍ତି କେଜାଣି ସେମାନେ, ମାନେ ଭାବନ୍ତି ତାହେଲେ ଚାକିରି ଦେଇଦେବେ ମାନେ ଆମ ମୁଣ୍ଡଟା ପୁରା କିଣିକି ନେଇଗଲେ, ଚୁଟି ଖାଲି ବୁଢ଼ା ଆଡ଼ୁ ପଡ଼ିବ କେବେ ଯେମିତି ସେଇଭଳିଆ କଥାବାର୍ତ୍ତା କରିବେ, ପୁରା ମୁଣ୍ଡ କିଣିଲା ଭଳିଆ। ଚାକିରି ଦେଇଛନ୍ତି ନା, ମାନେ ତା ପାଦ ଦ୍ୱାରା ଏମିତି ଆଶ୍ରୟ ଦେଇଛନ୍ତି, ହଁ ଦରମା ତ ଟଙ୍କାଟେ ବଢ଼େଇବେନି, ଗପ ପ୍ରବଳ। ସେଇଥିପାଇଁ ମୋତେ ଭଲ ଲାଗେନି ଚାକିରି, ଘରେ ଖାଲି ବାଧ୍ୟ କରିଛନ୍ତି ବୋଲି ଇଣ୍ଟରଭ୍ୟୁ ଦେବାକୁ ଆସିଛି, ଦେଖାଯାଉ କ'ଣ ହେଉଛି। ଆଉ ଚାକିରିଟା ମିଳିଲେ ଦୁଇ ପଇସା ହେଇଯିବ ଆଉ କ'ଣ, ହଁ ନା ମା ମୁଁ ଚାକିରିଟା ଅଛି ଯାହା ଯେମିତି ହେଇଯାଉ ଦୁର୍ଭ୍ୟୁର ଶ୍ରେଣୀ। ଆଜ୍ଞା ସାର୍ ନମସ୍କାର, ଓଳିକି ଓଳିକି ହଁ। ଆଚ୍ଛା ମୋର ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦିଅ। ଆଉ ଚାକିରି ହେଇଗଲା ମୋର, ମାତେ ମୋ ସୁନ୍ଦର ଚେହେରା ଦେଖିକି ମୋତେ ପଟିଗଲି ନା କ'ଣ ଚାକିରି ଦେଇଦେଲେ, ନା ନା କିଛି କହୁନି, ଚାକିରି ହେଇଗଲା, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ମାସକୁ ମୋତେ ପଇସା ଦେଇଦେବେ ଠିକ୍ ଟାଇମ୍ରେ ହେଲା, ମୋ ଜ୍ୱର ଫର ହେଲେ ମୋତେ ନ ଆସିଲେ ଟିକେ ଆଡ଼ଜଷ୍ଟ କରିଦେବେ ଆଉ, ମାନେ ଆମେ ଆଡ଼ଜଷ୍ଟ କରିବୁ ତୁମକୁ ଜ୍ୱର ହେଲେ। ହଁ ଆଚ୍ଛା ଆଚ୍ଛା ହଁ ହଁ ଆଚ୍ଛା ନ ଶୁଣ, ଗୋଟେ ଭାରି ସିକ୍ୟୁରିଟି କଥା ଅଛି, ଆଉ ତୁମ ଅଫିସରେ ସୁବିଧା ଅଛି ଟି, ଏଇ ଯେଉଁ ଯିବାକୁ ଏକ ନମ୍ବର ଦୁଇ ନମ୍ବର ତିନି ନମ୍ବର ଛଅ ନମ୍ବର ଏଇସବୁ ନମ୍ବର ତ ମଣିଷର ସବୁ ଚାଲିଛି ଆଉ, ସୁବିଧା ଅଛି ନା ନାହିଁ, ହଁ ଅଛି ନା, ଏକ ନମ୍ବର ଦୁଇ ନମ୍ବର ତିନି ନମ୍ବର ହଁ ସେସବୁର ସୁବିଧା ଅଛି। ହ୍ୟାଲୋ ସାର୍, ହାଏ ମୋର ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦିଅ। ଆପଣ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ପଚାରୁଛନ୍ତି କ'ଣ ପାଇଁ ପଚାରୁଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି, ଆମେ ସୁନ୍ଦର ଅଛୁ ଆମକୁ ଦେଖିକି ଆପଣ ନେଇପାରିବେ, ତ ସବୁବେଳେ କ୍ୱେଶ୍ଚିନ୍ଟା ମ୍ୟାଟର୍ କରେନି ନା, ତ ଭାବି ଦିଅନ୍ତୁ ଏମିତି ସୁନ୍ଦର ଝିଅ ଆପଣମାନେ ହୁଏତ ଅଫିସ୍ରେ ପାଇବେନି, ସୋ ନିଅନ୍ତୁ ସୁନ୍ଦରୀ ଝିଅ ଚାକିରିରେ। ସୁନ୍ଦରୀ ଝିଅ ନେଇକି କ'ଣ ମଡେଲିଂ କମ୍ପିଟିସନ୍ ଆମେ କରୁଛୁ, ସୁନ୍ଦରୀ ଝିଅ ନେବୁ କିଛି ଚାକିରି ଫାକିରି ନାହିଁ, ନେବେନି କ'ଣ ଭାବୁଛନ୍ତି, ମୋ ବାପାଙ୍କୁ ଚିହ୍ନିଛନ୍ତି, ଏତେ ପଇସା ତାଙ୍କର ସେ ତୁମକୁ କିଣିଦେବେ, ଚାକିରି ଦେଖାଉଛ ମୋତେ, ଦେଖ ମୁଁ ନିଜେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି, ତୁମକୁ ସେଠି ନେଇ ଗଧା ଭଳିଆ ଖଟିବି, ଦେଖିପାରୁ ମୋତେ ଚାକିରି ଦେଲେ ତୁମେ ବହୁତ ହଇରାଣ ହେବ। ଆଚ୍ଛା ତମେ କ'ଣ କ'ଣ ସବୁ କାମ ଜାଣିଛ, ଆମ ଚାକିରି ପାଇଁ ଏକ୍ସପିରିଏନ୍ସ ଦରକାର, ତମର ଏକ୍ସପିରିଏନ୍ସ ଅଛି ତ, ଏକ୍ସକ୍ୟୁଜ୍ ମି କ'ଣ କହିଲେ, ଏକ୍ସପିରିଏନ୍ସ ଏକ୍ସପିରିଏନ୍ସଟା କେଉଁଠୁ ହୁଏ କି, ଏବେ ମୋତେ ଟୋଟାଲି 22 ବର୍ଷ, ମୁଁ ତ ପାଠ ପଢ଼ିଲି, ଏବେ ଆପଣଙ୍କ ପାଖକୁ ଜବ୍ କରିବାକୁ ଆସିଲି, ତ ଆପଣ ସିନା ଜବ୍ ଦେଲେ ଆମର ଏକ୍ସପିରିଏନ୍ସ ହେବ, ଆଉ ସମସ୍ତେ ଯେଉଁ ଏକ୍ସପିରିଏନ୍ସ ମାଗୁଛନ୍ତି ସେ ଏକ୍ସପିରିଏନ୍ସଟା କେଉଁଠୁ ଆସିବ, କ'ଣ ଘରେ ମୁଁ ଅଫିସ୍ ଖୋଲିକି ଜବ୍ କରିବି, ଆପଣ ଯେଉଁ ଯେଉଁ କ୍ରାଇଟେରିଆ ରଖୁଛନ୍ତି ମାନେ କ'ଣ ଭାବିଛନ୍ତି ରଖୁଛନ୍ତି ନା ମାଦଉଛନ୍ତି ଗଞ୍ଜେଇ, ହଁ ଗଞ୍ଜେଇ ଖାଇକି ଆପଣମାନେ ଏମିତି ଡିସିସନ୍ ନେଉଛନ୍ତି ନା କ'ଣ, ୟୁଥ୍ମାନଙ୍କ ପାଇଁ ମୋତେ କିଛି ନାହିଁ, ଆଉ ଏବେ ସବୁ ଏଜେଡ଼୍ମାନେ କରିବେ ସେଇମାନଙ୍କ ପାଇଁ ସବୁ କିଛି ଅଛି ନାହିଁ, ସେମାନଙ୍କ ତ ଡେରି ଏକ୍ସପିରିଏନ୍ସ ଦେବ, ଆମେ ତ ବୋକାଗୁଡ଼ା ଆମକୁ ତ କିଛି ଜଣା ନାହିଁ ନାଇଁ କ'ଣ, ମୁଁ ଚାକିରି ଫାକିରି କରିବିନି, ମୁଁ ଯାଉଛି।